ସାଙ୍ଗ ମାନେ ଜୟ ଜଗନ୍ନାଥ ବାପ ଘରୁ କ'ଣ ଆସିଛି ସେଇଟା ଦେଖେ। ଜଣେ ସାବିତ୍ରୀ ବାହାର ଯେଉଁ ଭାଇ ନେଇକି ଆସିଥିଲା ସେ ତ ପଳେଇ ଗଲେଣି, ଭିଡ଼ିଓ କିଛି କରିନାହିଁ, କିନ୍ତୁ କ'ଣ ଆଣିଛନ୍ତି ମୁଁ ସେଇଟା ଦେଖେଇବାକୁ ଯିବାକୁ। ପ୍ରଥମ ଶାଢ଼ୀ ଦେଖେଇବି। ଏଇ ଶାଢ଼ୀଟା ଆଣିଛନ୍ତି, ଏଇଟା ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି, ବଢ଼ିଆ ଲାଗୁଛି ସେଟା। ତାପରେ ଛାୟା ବ୍ଲାଉଜ ଆଣିଛନ୍ତି। ତାପରେ ଏଇଟା ମିଠା ଆଣିଛନ୍ତି। ତାପରେ ଏଇଟା ସୁନ୍ଦର ପିଠା। ତାପରେ କୃଷ୍ଣ ପାଇଁ କେକ୍ ଆସୁଛନ୍ତି। ତାପରେ ଏଟା ଯେଉଁ ଫଳ ସବୁ 10 ରକମ ଫଳ ଯେଉଁ ମିଶେଇକି ଆସନ୍ତି ସେଇଟା ମିଶେଇକି ଆଣିଛନ୍ତି ଫଳ। ଆଉ ଫଳ ବି ପଞ୍ଚମ ଫଳ ଅଛି, ଇଏ ବି ପଞ୍ଚମ ଫଳ, କଦଳୀ ଅଛି ଏଥର। ଆଉ ଆମ୍ବ ଆଣିଛନ୍ତି। ଆଉ କ'ଣ ଷ୍ଟେସନାରୀ ଜିନିଷ କ'ଣ ଆଣିଛନ୍ତି ସେଇଟାକୁ ମୁଁ ଦେଖାଉଛି। ପ୍ରଥମେ ଚୁଡ଼ି ଦେଖେଇବି। ଦେଖନ୍ତୁ ଚୁଡ଼ି ଆଣିଛନ୍ତି। ନାଲି କଲର ଚୁଡ଼ି ଆଣିଛନ୍ତି, ଭଲ ଲାଗୁଛି। ତାପରେ ଯେଉଁମାନେ ବଳା ପିନ୍ଧିବା ପାଇଁ ଯେଉଁ ନାଲି ଦିପଟା ଆଣିଛନ୍ତି, ଆଉ ଇଏ ଚୁଡ଼ି ବି ଦିପଟା ଆଣିଛନ୍ତି, ମାନେ ବଳିଆ ପିନ୍ଧିବା ପାଇଁ ଆଣିଛନ୍ତି। ତାପରେ ଟିକିଲି ବି ଆଣିଛନ୍ତି, ଟିକିଲି ଆଉ ନାଲି ଆଉ ଧଳା ଚୁଡ଼ି ତାକୁ ବି ଆଣିଛନ୍ତି। ଆଉ ଏଇଟା ହେଲା ସିନ୍ଦୁର, ଏଇଟା ଅଳତା ଆଉ ଯୌ ଶଙ୍ଖା। এইটা ହେଲା ମାନେ ଯୌ ଶଙ୍ଖା ଆଉ ସିନ୍ଦୁର, ଏଇ ଦୁଇଟା ମେନ୍ ଆମର, ମାନେ ଯିବ ଠାକୁର ପାଖକୁ ପୂଜା ହେବା ପାଇଁ। କାଲି ଏଇ ଦୁଇଟା ପୂଜା ହେବ, ପୂଜା ହେଇକି ଆସିଲା ଆମେ ପିନ୍ଧିବୁ ଏଇ ଦୁଇଟା। ଆଉ ଆପଣ ତ ଦେଖିଲେ ମୁଁ ଏତିକି ଆମ ଘରୁ ଆସିଛି, ଏତିକି ଜିନିଷ ଆସିଛି। ଶାଢ଼ୀଟା ଦେଖୁନ, କମେଣ୍ଟ ମାଧ୍ୟମରେ ଜଣାଇବେ ଶାଢ଼ୀଟା ଭଲ ଲାଗୁଛି କି ନାହିଁ। ପିନ୍ଧିଲେ ଭଲ ଲାଗିବ।